Welcome or welcome back to my mini vlog. କୁହନ୍ତି ନା, ଜୀବନର ସବୁଠୁ ବଡ଼ ଶିକ୍ଷା ପୁସ୍ତକରୁ ନୁହଁ, ଅନୁଭବରୁ ମିଳେ। ଆଉ ଗତ କିଛି ଦିନରେ ମୁଁ ଏମିତି ଗୋଟେ ଜିନିଷ ଅନୁଭବ କରିଛି, ଯାହା ମୋତେ ଭିତରୁ ବହୁତ ହି ଚେଞ୍ଜ କରିଦେଇଛି। ଗୋଟେ ଚାକିରି ହରାଇବାର କାହାଣୀ ନୁହଁ, ଗୋଟେ ବିଶ୍ୱାସ ଭାଙ୍ଗିଯିବାର କାହାଣୀ। ଯଦି ଆପଣଙ୍କ ପାଖରେ କିଛି ଟାଇମ୍ ଅଛି, ଦେନ୍ ନିଶ୍ଚୟ ଶୁଣିବେ। ଜୀବନରେ ମୁଁ ବହୁତ କିଛି ଦେଖିଛି, ବହୁତ କାହାଣୀ ଶୁଣିଛି, କିନ୍ତୁ କେବେ ଭାବିନଥିଲି ଯେ ଦିନେ ସେଇ ଷ୍ଟୋରି ମୋ ନିଜ ଜୀବନର ଗୋଟେ ପାର୍ଟ ହେଇଯିବ। 3 ଇୟର୍ସର ଏକ୍ସପିରିଏନ୍ସ ପରେ ମୁଁ ଗୋଟେ ନୂଆ ଆଶା ଆଉ ଗୋଟେ ନୂଆ ସ୍ୱପ୍ନ ନେଇକି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ଜଏନ୍ କରିଥିଲି। ଆଉ ମୋ ଭରସା ଥିଲା, ମୋ ହାର୍ଡ଼ୱାର୍କ ଆଉ ମୋ ଡେଡିକେସନ୍ କେବେ ବି ବିଫଳ ହେବନି। ପ୍ରତ୍ୟେକ ଦିନ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି, କାରଣ ମୋ ପାଇଁ ଏଇଟା ଗୋଟେ ଜବ୍ ନଥିଲା। It was a responsibility, it was a dream for me. କିନ୍ତୁ ଲାଇଫ୍ ସବୁବେଳେ ଆମେ ଭାବିଥିବା ଭଳି ଚାଲେନି। କେତେବେଳେ ପଲିଟିକ୍ସ ଆଉ ପର୍ସନାଲ ଇଣ୍ଟରେଷ୍ଟ ଟ୍ୟାଲେଣ୍ଟ ଠାରୁ ବି ବହୁତ ବଡ଼ ହେଇଯାଏ। Without any notice period, without any explanation, ଗୋଟେ ଦିନ ମୋତେ କୁହାଗଲା ଯେ ମୋର ଆଉ ଦରକାର ନାହିଁ କମ୍ପାନୀରେ। ସେଇ ମୁହୂର୍ତ୍ତରେ ମୁଁ ବୁଝିଗଲି, ଚାକିରି ହରାଇବାର ଦୁଃଖଠୁ ବି ଅଧିକ କଷ୍ଟ ହେଉଛି ଯେତେବେଳେ ଆପଣଙ୍କ ସିନ୍ସିୟରିଟିକୁ ବି କ୍ୱେଶ୍ଚନ୍ କରାଯାଏ। ମୁଁ ମୋ ସାଲେରୀ ବିଷୟରେ ବି ପଚାରିଥିଲି, କାରଣ ସେ ଟଙ୍କା ଖାଲି ମୋ ସାଲେରୀ ନଥିଲା। ସେଥିରେ ମୋ ପରିଶ୍ରମ, ମୋ ସମୟ, ମୋ ଡେଡିକେସନ୍ ସବୁ କିଛି ଥିଲା। ସେଦିନ ମୋତେ ବେଶୀ କଷ୍ଟ ହେଇଥିଲା, but sometimes pain teaches lessons that success never can. ଯିଏ ବି କହିଛନ୍ତି, ଏଇଟା ଠିକ୍ ହିଁ କହିଛନ୍ତି। ଆଜି ମୁଁ ଏଇ ଷ୍ଟୋରି ସେୟାର କରୁଛି କାହାକୁ ବ୍ଲେମ୍ କରିବା ପାଇଁ ନୁହଁ, ବରଂ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଯଦି ଆପଣ କୌଣସି କମ୍ପାନୀରେ ଜଏନ୍ କରୁଛନ୍ତି, ଟ୍ରଷ୍ଟ କରନ୍ତୁ, ବଟ୍ ଭେରିଫାଏ ମଧ୍ୟ କରନ୍ତୁ, କାରଣ self respect is more important than any designation and peace of mind is more valuable than any salary. ଆଜି ମୁଁ ଠିଆ ହେଇଛି, ଆଗକୁ ବଢ଼ୁଛି, କାରଣ ଗୋଟିଏ ସେଟବ୍ୟାକ୍ ମୋର ଫ୍ୟୁଚର ଡିସାଇଡ୍ କରିପାରିବନି। This is not the end of my story, this is the beginning of a stronger me. ଆଉ ହଁ, ଆପଣ ଯେଉଁ ଅଫିସ୍ ଦେଖୁଛନ୍ତି, ଏଇଟା ମୋର ପ୍ରେଜେଣ୍ଟ ଅଫିସ୍। ଏଇଠି ଏବେ ମୁଁ କାମ କରୁଛି। ଆଉ ଯେଉଁ ଷ୍ଟୋରି ସେୟାର କଲି, ସେଇଟା ମୋ ପାଷ୍ଟ ଲାଇଫ୍ ଥିଲା। ପାଷ୍ଟର ଗୋଟେ ଭୟଙ୍କର, ମାନେ ଗୋଟେ ବହୁତ ହି ଖରାପ ଚାପ୍ଟର ଥିଲା ମୋ ଲାଇଫ୍ର। And yes, that's it for today's mini vlog. Thank you so much for watching and supporting my journey. Until next time, take care, stay strong and bye.